କଳିଙ୍ଗ ବିହାର ଲକ୍ଷ୍ମୀନଗର ବସ୍ତିରେ ମା ମଙ୍ଗଳା କ୍ୟାଟରିଂ ସଂସ୍ଥା ପକ୍ଷରୁ ପ୍ରତ୍ୟେକ ଦିନ 250 ଜଣ ଗରିବ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ଆଚ୍ଛା, ଆପଣଙ୍କ ନାଁ କଣ? ଲକ୍ଷ୍ମୀ ସିଂ। ଆଚ୍ଛା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି ମିଳିଛି? କିଛି ମିଳିନି। ଆଚ୍ଛା, ପଞ୍ଚାୟତ ଷ୍ଟୋରରୁ କିଛି ମିଳିନି। ଆଚ୍ଛା, ଯୋଉ ଏବେ ଗଭର୍ଣ୍ଣମେଣ୍ଟ ଯୋଉ ନୂଆ କରିଛି ସବୁ ନିୟମ, ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆହବ, ଆପଣଙ୍କୁ କିଛି ଦଉଛି ମିଳିଛି? ତ କେତେବେଳେ ଦଉଛି, ଆସୁଛି ହେଲେ ଦଉଛି, ନ ଆସୁଛି ହେଲେ ନାହିଁ। ଆଚ୍ଛା, ଏଇ ଯୋଉ ଆପଣ କେତେବେଳେ ମିଳୁଛି, ଚଳୁ କେତେବେଳେ ନାହିଁ। ଆପଣ ଏଠି ଚଳୁଛନ୍ତି କେମିତି? କେମିତି ଚଳିବୁ? କାମ ଧନ୍ଦା ତ ଚାରିଆଡେ ବନ୍ଦ ବାନ୍ଦ ହେଇଗଲାଣି। ଆଚ୍ଛା। ତା ଚୁଲି ଜଳୁନି। ଆଚ୍ଛା ଆଚ୍ଛା ଆମେ ତ ଖଟିକିଆ ଲୋକ, ଖଟିନେ ଖାଇବୁ, ନ ଖଟିନେ କିଏ ଦବ? ଦି ପଇସା ହାତରେ ନାହିଁ। ଜର ନୂଆ ଭଲ ମନ୍ଦ, ଛୁଆ ପିଲା ଘର, କିଛି ନାହିଁ, ବଡ ହଇରାଣ। ଆଚ୍ଛା, ଏବେ ଆପଣ ବହୁତ ଚଳିବାକୁ ଅସୁବିଧା ହଉଥିବ। ଅସୁବିଧା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ରନ୍ଧା ଖାଦ୍ୟ କି କିଛି ଏଇ ଚାଉଳ ଅଳ୍ପ ଅଳ୍ପ ଗହମ ଯାହା ମିଳୁଛି। ନାଇଁ, ଏଇଟା କେତେବେଳେ ଟମାଟର ମିଳୁଛି, ଆମେ ଖାଉଛୁ ବୋଲି କାଇଁ? ମା ମଙ୍ଗଳା କ୍ୟାଣ୍ଟ୍ରିଂ। ଆଚ୍ଛା, ତାହେଲେ ଆପଣ ଏଇ ମା ମଙ୍ଗଳା କ୍ୟାଣ୍ଟିନ୍ ଯୋଉ ହଉନି, ଆପଣ ସେଇଠି ହିଁ ଖାଇବାକୁ ଚଳୁଛନ୍ତି? ହଁ, ଏଇ ମା ମଙ୍ଗଳା କ୍ୟାଣ୍ଟିନ। ଆଚ୍ଛା, ସରପଞ୍ଚକୁ ଦେଖା ହେଇଥିଲେ? ହଁ, ସରପଞ୍ଚ ଲେଖା କଣ ହେଇଛି। କଣ କହିଲେ ସେମାନେ? ଦବ ବୋଲି ତ କହିଛି, କାଇଁ? ଏପର୍ଯ୍ୟନ୍ତ କିଛି ବି ଆପଣଙ୍କୁ ମିଳିନି? ନା, ମିଳିନି। ମିଳିଛି ନା ଆମେ କଣ ମିଛ କହିଥାନ୍ତୁ? ମିଛ କାଇଁ କହିବୁ ଯେ? ଆଚ୍ଛା, ଆପଣ ନିଜ ଘର? ନିଜ ଘର ବାଲେଶ୍ୱର। ଆଚ୍ଛା, କେତେ ବର୍ଷ ହେଲା ଆସିକି ରହିଲେଣି? ହଁ, 20-30 ବର୍ଷ ଭାଙ୍ଗି ଯାଇଛି। ହେଲେ ରହିବାକୁ ଭାରି ଅସୁବିଧା, ଖାଇବାକୁ ଅସୁବିଧା। ଏଇ ଲକଡାଉନ ରେ ପୁରାପୁରି ଲକ୍ ହେଇଯାଇଛି ଚାରିଆଡେ। ସବୁ ଉପାସ, ଆମେ ତ ଉପାସ, ପିଲାମାନେ ବି ଉପାସ। ପାଣି ଟିକେ ପିଇବାକୁ ମିଳୁନି। କୁଆଡେ ବାହାରିବୁ ଯେ କୋଉଠୁ ଆଣିବୁ? କିଛି ମିଳୁନି, କଣ କରିବା? ଗଭର୍ଣ୍ଣମେଣ୍ଟ କାହିଁ ଆମ କଥା ବୁଝୁଛି ନା ଗଭର୍ଣ୍ଣମେଣ୍ଟ ଆଉଛି? ଆମେ ଖାଲି କହି ମରୁଛୁ। କିଏ ଶୁଣିବ, କିଏ ଦବ? ବେଷ୍ଟ ନାହିଁ। ଭାଇ, ଆପଣଙ୍କ ନାଁ? ମୋ ନାଁ ସନ୍ତୋଷ କୁମାର ସାହୁ। ଆଚ୍ଛା, ଆପଣ ପର୍ସନାଲ ପ୍ରାଇଭେଟ ନିଜେ କରୁଛନ୍ତି? ଆଜ୍ଞା, ମା ମଙ୍ଗଳା କ୍ୟାଣ୍ଟ୍ରିଂ ଆଉ ସୁଭାଷ କୁମାର ସାହୁ ଓନର, ମୋ ମଝିଆ ଭାଇ। ଆଚ୍ଛା, ଆପଣଙ୍କ ଯୋଉ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ହେଲ୍ପ ମିଳିଛି ଏପର୍ଯ୍ୟନ୍ତ? ନା ଆଜ୍ଞା, ଆମ ସେମିତି କିଛି ମିଳିନି। ଯେହେତୁ ଆମେ ଦେଖିଲୁ ଲୋକମାନେ କାମଧନ୍ଦା କିଛି ପାଇଲେନି, ଲକଡାଉନ ହେଇଗଲା, ଘରକୁ ଲୋକ ବାହାରି ପାରିଲେନି, କାମ ଦାମ କିଛି ହେଇପାରିଲାନି। ତେଣୁକରି ଆମେ ଏଇ ମା ମଙ୍ଗଳା କ୍ୟାଣ୍ଟିନ୍ ଥ୍ରୁରୁ, ମା ମଙ୍ଗଳା କ୍ୟାଣ୍ଟିନ୍ ଥ୍ରୁରୁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଲୋକମାନଙ୍କୁ ଖାଇବା ପିଇବା ଅସୁବିଧା ହେବା ସକାଶେ ଆମେ ବର୍ତ୍ତମାନ ଦେଇ ଚାଲିଛୁ ପ୍ରାୟ ଗୋଟେ ସପ୍ତାହ। ଆଚ୍ଛା, ଆପଣ କାହା ଗଭର୍ଣ୍ଣମେଣ୍ଟ ଥ୍ରୁ କାହାକୁ କହିଛନ୍ତି କିଛି ଯେ ଏମିତି କିଛି ଅସୁବିଧା ସେମିତି ହେଇଛି କିଛି ଲୋକ? କହିନୁ। ଉପାସନା ଏଜୁକେସନ ଟ୍ରଷ୍ଟକୁ କହିଛୁ, ସେ ହାତ ବଢେଇବା ପାଇଁ ତାର ପ୍ରୟାସ ଜାରି ରଖିଛି। ଆଉ ଦେଲେ ଆମେ କିଛି ଲକଡାଉନ ଯୋଉ ପର୍ଯ୍ୟନ୍ତ ଖୋଲିବନି, ନ ଖୋଲିଥିବ, ଆମେ ସେ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରିବୁ। ଉପଖଣ୍ଡ କଳିଙ୍ଗ ବିହାର ଲକ୍ଷ୍ମୀନଗର ବସ୍ତିରେ ମା ମଙ୍ଗଳା କ୍ୟାଟରିଂ ସଂସ୍ଥା ପକ୍ଷରୁ ପ୍ରତ୍ୟେକ ଦିନ 250 ଜଣ ଗରିବ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ଲକଡାଉନକୁ ଦୃଷ୍ଟିରେ ରଖି ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।